କି ସୁନ୍ଦର ଏହି ବନଲତା ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। କଳ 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 ନଦେ ବହିଯାଏ ଝରଣାର ଜଳ। ଆହା କି ମନମୁଗ୍ଧ କରେ ଦୃଶ୍ୟ। ଯାଏ ଏହି ଝରଣା ନିକଟରୁ ମୋ ତୁଷାରୀ ପିତା ମାତାଙ୍କ ପାଇଁ କିଛି ନେଇଯାଏ ଜଳ। କୌଣସି ବନ୍ୟ ଜନ୍ତୁ ବୋଧେ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦିବ। ଯେ କୌଣସି ବନ୍ୟ ଜନ୍ତୁ ହେଉନା କାହିଁକି ଲକ୍ଷ୍ୟ ଭେଦ କୌଣସି मने हुए कौन सी